ଆଶା ଥିଲା, ପୁଅ ବଡ ହୋଇ ପାଠ ହେବ, ମା ବାପାଙ୍କର ସାହାରା ସାଜିବ, ପରିବାର ବୋଝ ମୁଣ୍ଡାଇବ। ହେଲେ ବାପା ମାଙ୍କ ସେବା କରିବା ବଦଳରେ ତାଙ୍କ ବୋଝ ପାଲଟି ଯାଇଛି ପୁଅ। ଶେଷରେ ପୁଅର ଦୁଃଖ ଦେଖି ନ ପାରି ଇଚ୍ଛା ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି ଲକ୍ଷ୍ମୀଧର ସେଠୀ ଓ ସୁଭାସିନୀ ସେଠୀ। ବାପା ମାଙ୍କ ଭେଣ୍ଡିଆ ପୁଅ ଦିଲୀପ ସେଠୀ। ଦିଲୀପକୁ ନେଇ ଲକ୍ଷ୍ମୀଧର ଓ ସୁଭାସିନୀ କାହିଁ କେତେ ସ୍ୱପ୍ନ ଦେଖିଥିଲେ। ପୁଅ ବଡ ହେବ, ଘରର ସମସ୍ତ ବୋଝ ମୁଣ୍ଡାଇବ, ପରିବାରର ଦୁଃଖ ସୁଖ ବୁଝିବ। କିନ୍ତୁ ଗୋଟିଏ ଦୁର୍ଘଟଣା ଲକ୍ଷ୍ମୀଧର ପରିବାରର ସବୁ ସୁଖ ଛଡାଇ ନେଲା। 2010 ମସିହାରେ ଦିଲୀପ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ବାଇକରେ ମାମୁଁ ଘରକୁ ଯାଉଥିବା ସମୟରେ ନିର୍ମଳ ଝରଠାରେ ଏକ ଦୁର୍ଘଟଣା ହୋଇଥିଲା। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀଧର ପରିବାରର ବ୍ରହ୍ମପୁର ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଦୁର୍ଘଟଣା ବୀମାରୁ 4 ଲକ୍ଷ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 50,000 ଟଙ୍କା ଏବଂ ନିଜ ଜମିବାଡ଼ି ବିକ୍ରି କରି ପ୍ରାୟ 10 ଚିକିତ୍ସା କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ। ଦୀର୍ଘ 8 ବର୍ଷ ହେଲା ଦିଲୀପ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ଦିଲୀପକୁ 23 ବର୍ଷ ପୁରିଲାଣି। ମା ସୁଭାସିନୀ ନିଜ ହାତରେ ପୁଅକୁ ଗାଧୋଇ ଦେଉଛନ୍ତି। ଏହା ସହ ଅନ୍ୟ ସେବା ଶୁଶ୍ରୂଷାରେ ଲାଗିଛନ୍ତି ବାପା ଲକ୍ଷ୍ମୀ। ପୁଅର 2010 10/10ରେ ନିର୍ମଳଝରରେ ଆକ୍ସିଡେଣ୍ଟ ହେଇଗଲା। ଇଣ୍ଡିକା ପଛ ଆଡ଼ୁ ପିଟିଦେଲା। ଆଉ ତାକୁ ପୁଣି ଖଲିକୋଟ ମେଡିକାଲରୁ ପୁଣି ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରୁ ଡକ୍ଟର କହିଲେ, ଇଏ ରହିବନି, ମରିଯାଇପାରେ। ସେଇଠୁ 6 ମାସ ରଖିଲୁ ହସ୍ପିଟାଲରେ। ତାର ଟୋଟାଲି ୱାନ୍ ସାଇଡ୍ ଗୋଡ଼ ଗୋଟେ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, କଲର ବୋନ୍ ଭାଙ୍ଗିଗଲା, ଆଉ ବ୍ରେନ୍ ମାଡ଼ ହେଲା, ଦାନ୍ତ ପୋଜିସନ ସବୁ ଖସିଗଲା। ଆଉ ଟ୍ରିଟମେଣ୍ଟ କଲା ପରେ 6 ମାସ ପରେ ପୁଣି ଡକ୍ଟର କହିଲେ, ତାକୁ ନେଇଯାଅ, ତମର ପାଖରେ ତ ପଇସା ପତ୍ର ନାହିଁ। ଆଉ ଡିସଚାର୍ଜ କରି ପଳେଇ ଆସିଲୁ। ଆସିଲା ପରେ ପୁଣି ତାର କଣ୍ଟିନ୍ୟୁ ମେଡିସିନ, ମାସକୁ 8,000 9,000 ଟଙ୍କା ମେଡିସିନ ଖୁଆଉଛି ମୁଁ। ଆଉ ପ୍ରାୟ 4 ବର୍ଷ, 3 ବର୍ଷ କାଳ ମେଡିସିନ ଖୁଆଇଲି, ଆଉ ଖୁଆଇ ପାରିଲିନି। ଯେତିକି ମେଡିସିନ ଖୁଆଇଲି, ସେତିକି ରିକଭରି ହେଇ ଆସିଲା, ଆଉ ଖୁଆଇ ପାରିଲିନି। ପୁଅ ବି ସେ ସମୟରେ ଭଲ ହେଇ ଆସୁଥିଲା। ଆସିଲା ଲାଗି ପଇସା ପତ୍ର ବି ଦୁନିଆ ଲୋନ ଫୋନ କରି ବ୍ୟାଙ୍କରୁ ମଧ୍ୟ ଆଣିଲୁ, ସେ ବି ସୁଝି ପାରିଲୁନି କି ପିଲା ବି ଭଲ ହେଇପାରୁନି। ଆଉ ବର୍ତ୍ତମାନ ବି ଆର୍ଥିକ ଦୁର୍ବଳ। ସରକାର କିଛି ସାହାଯ୍ୟ କରନ୍ତୁ, ମାନେ ଆମେ କିଛି ପିଲାଟା ଉପକୃତ ହୁଅନ୍ତୁ, ଆମେ ବି ହୁଅନ୍ତୁ। ତାର ସିଏ ଆମକୁ ପୋଷିବା କଥା, ଆମେ ତାକୁ ବର୍ତ୍ତମାନ ପୋଷାପୋଷି କରୁଛୁ। ପୁଅକୁ 8 ବର୍ଷ ହେଲାଣି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲାଣି। ପୁଅକୁ ବହୁତ କଷ୍ଟରେ ରଖିଛୁ। ପୁଅକୁ ସବୁ ନିଜେ କରଉଛୁ, ନିଜେ ହଗଉଛୁ, ନିଜେ ଦଉଛୁ, ନିଜେ ଖୁଆଉଛୁ। ବହୁତ କଷ୍ଟରେ, ବହୁତ କଷ୍ଟରେ ମୁଁ ତାକୁ ରଖିଛୁ। ଆଉ ମେଡିସିନ ପତ୍ର ଦେଇପାରୁନୁ, କରିପାରୁନୁ କିଛି ଆଜ୍ଞା। ହେଲେ ବହୁତ କଷ୍ଟ ହଉଛି ଆଉ ଇଆଡେ ଅବସ୍ଥାରେ ଚଳୁଛି। କଣ ସରକାର ଯଦି ସାହାଯ୍ୟ ହେବେ ବୋଲେ ପିଲାଟାକୁ ଦେଖେଇ ପାରୁ। ସିଏ 20 ବର୍ଷର ପୁଅ ହେଲାଣି, ଗୋଟିଏ ବୋଲି ପୁଅ ମୋର ସିଏ। ଆମେ ଟିକେ ପୋଷନ୍ତା, ପାଳନ୍ତା, ରଖନ୍ତା, ଯାହା ଏବେ କରୁଛୁ। ଆଉ ଗୋଟିଏ ପୁଅ, ଆପଣ କହୁଥିବେ ଆଉ କେତିକି କଷ୍ଟ ହଉଛି, କେତିକି ଯାହା ସେବା କରୁଛୁ। ବହୁତ ବଳକା ହେଲାଣି। ଆପଣ କଣ ସାହାଯ୍ୟ, ସରକାର ସାହାଯ୍ୟ କଲେ ପୁଅଟା ଆମର ଭଲ ହେଇପାରିବ। ଆମେ ଟିକେ ଦାଣ୍ଡରେ ଟିକେ ପୁଅ ଚାଲିବ। ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟ କରି ଲକ୍ଷ୍ମୀଧର ପରିବାରର ଗୁଜରାଣ ମେଣ୍ଟାଇବା ସହ ପୁଅର ଔଷଧ ଓ ଚିକିତ୍ସା ପାଇଁ ମାସିକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏକମାତ୍ର ପୁଅର ଏପରି ଦଶା ଦେଖି ମା ବାପା ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଦିଲୀପ ସେଠୀ, ଖଲିକୋଟ 4 ନମ୍ବର ୱାର୍ଡର, ସିଏ ବର୍ତ୍ତମାନ ତାଙ୍କର ବାପା ଆସିକି ମତେ ଜଣେଇଲେ ଯେ ସେ ତାଙ୍କର ପୁଅ 8 ବର୍ଷ ହେଲାଣି କୋମାରେ ଅଛନ୍ତି ଯେ ବୋଲି ସିଏ ବର୍ତ୍ତମାନ ଜଣେଇଲେ ଆସିକି। ଆମେ ବି ଯାଇକି ଦେଖିଲୁ ଯେ ଆଗରୁ ବି ସେ ପାଇଥିଲେ, ଆମର ସିଏମଇ ଫଣ୍ଡରୁ 50,000 ଟଙ୍କା ପାଇଥିଲେ। ବର୍ତ୍ତମାନ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଆଉ ସିଏ ମତେ ଜଣେଇଲା ପରେ ମୁଁ ଭାବୁଛି ଯେ ଆମର କଲେକ୍ଟର ସହିତ କଥାବାର୍ତ୍ତା ହେଇକିରି ତାଙ୍କର ସହାୟତା, ମାନେ କିଛି ସିଏ ସରକାର ସ୍ତରରୁ କିଛି ପାଆନ୍ତୁ ବୋଲି ମୁଁ ମଧ୍ୟ ଚାହୁଁଛି। ରୋଗ ଶଯ୍ୟାରେ ଛଟପଟ ହେଉଥିବା ପୁଅର ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ପରିବାର ଲୋକେ ଗୁହାରି କରିଛନ୍ତି। ଯଦି ପୁଅ ପ୍ରତି ସହାୟତାର ହାତ ନ ବଢେ, ତେବେ ଇଚ୍ଛା ମୃତ୍ୟୁର ଆଶ୍ରୟ ନେବେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।